ମିଠା ଜଗନ୍ନାଥ ସହରରେ ଗୋଟିଏ କଥା ସତ, ପରଶାଳୀର ଭାତ ଅନ୍ୟର ତମ୍ପି ଚୁପି ପାରୁଥିବ ତମେ କି ଚାରିଟା ବଡ଼ ବଡ଼ ମଞ୍ଚ ହୋଇଛ କ'ଣ ପଟେ ପଟେ ଉଠେ ପେଟ ପଡ଼ିଥିବ ବରଂ ଏଇ ଟଙ୍କାରେ ଖାଇଲେ ଆରାମରେ ଶୋଇଯିବେ ନାହିଁ ଆପଣ ସେମିତି କହୁଛନ୍ତି ବାପୁ ଆପଣଙ୍କର ଘରେ ଚଳୁଥିବ ହେଲେ ଆମେ ଦେଶର ଶେଷ ହେଲା ଆପଣଙ୍କ ଖାଇବାକୁ ଦେବାକୁ କେତେ ଲୋକ ଅଛନ୍ତି ହେଲେ ଆମର ତା ଭରସା କେହି ନାହାନ୍ତି ବାପୁ ଦୟା କରନ୍ତୁ ବାପୁ ଆମ ପଇସା ଆମକୁ ଫେରେଇ ଦିଅନ୍ତୁ ଆରେ ବା ମୋ ଗତିର ନୀଳ ଢେଉ ପରି ନୀଳ ନୀଳ ଆଖି ଶ୍ରୀମନ୍ଦିର ପତିତ ବାବଣ ବାନା ପରି ଲମ୍ବା ବେଣୀ ଟିକେ ରହୁନ ବାବୁ ଟିକେ ଅନ୍ଧୁଟା ତାକୁ ଦେଖି ଆପଣଙ୍କୁ ଦୟା ଦୟା ଦୟାରେ ମାତିଲେ ନାହିଁ ଶୋକରେ ରମ୍ଭା ପତିଙ୍କ ସହିତ ଲୁଙ୍ଗୁଡ଼ା ବହୁତ ଥଣ୍ଡା ସେଇ ଲୋକ ଯାଇଥିବା ବାବୁମାନଙ୍କ ଦେହକୁ ଗରମ କରିବା ପାଇଁ ତ ଭଳି ଝିଅଟେ ନିହାତି ରାତିକି ପଚାଶ ହଜାର ତିରିଶ କୋଡ଼ିଏ ଭଲରେ ଭଲ କହୁଛି ମୋ ବାପା ପିତା ତା ନହେଲେ ତମକୁ ଜୋର କରି ଖାଲି କହୁନି ଭଲରେ ଭଲ ନକଲେ ଅନ୍ଧବିଶ୍ୱାସ ମୁଖ୍ୟ
ଦୁଇ ଏଇଟା ଯିବେ ଏଇଟା ତ ଅମାତିକ ସେଠି ପଡ଼ିଛି ଓ ମ୍ୟାଡ଼ାମ ମ୍ୟାଡ଼ାମ ଇଏ ତମ ସ୍ୱାମୀ କି ନାଇଁ ବାବୁ ଆମ ମାତା ଧରମ ଭାଇ ନାଇଁ ନା ଏ ବାବୁ କେମିତି ତାକୁ ଚିହ୍ନିଲି କି ଜାଣିନି ଗଣପତି ମିଲ ବି ଜାଣିନ ମତେ ଲାଗୁଛି ମ୍ୟାଡ଼ାମ ପୁରୀକି ତମେ ନୂଆ ଆଇଛ ଏ ସବୁ ମାଧ୍ୟମରେ ପଡ଼ିନି ମ ସବୁ ଆଶ୍ଚର୍ଯ୍ୟ ବାବା କେହି କହୁଛନ୍ତି ବାବୁ ଦୟାକରି ମତେ କେତେ ପାଣି ଦିଅନ୍ତୁ କେହି କହିଲେ ବାବୁ ଏ ବାବୁଙ୍କୁ ପିଟି ଯାଇ ଚାଲିଗଲେ ପଦଟା କହିଲେ ମୁଁ ଯେ ମାତ ନଳିପଡ଼ା ଛାତିରେ ଦେଖିକି ଚଢ଼େଇଲି ଏ ମାଧାମ ଏ ନଳିପଡ଼ା ଅଟୋ ଡ୍ରାଇଭର ଅଟୋ ସେରେଇ ଧରିଦେଲି ହାତ ତାର ବହୁତ ଟା ହୃଦୟ ମୋର ବହୁତ ଆମେ ତ ଦେଖାଉନି ବାବୁ ପାଣି ନେଇଛି ବାବୁ ବାବୁ କହୁଥିଲେ କ'ଣ ବାବୁ ପାଣି ନେଇଛି ବାବୁ ନିଅନ୍ତୁ ବାବୁ ନିଅନ୍ତୁ ବାବୁ ବାବୁ ତରିକ କହିଥିଲେ ଆପଣଙ୍କ ମୁଣ୍ଡରେ କ'ଣ ରକ୍ତ ହଁ ତ ରକ୍ତ କ'ଣ କରିବି କ'ଣ କରିବି ମୋତେ ମୁଁ ବୁଝିପାରୁନି ତମେ ମଣିଷ ନା ଠାକୁର ଆପଣ ଏମିତି କ'ଣ କହୁଛନ୍ତି ବାବୁ କ'ଣଟା ଭୁଲ କହିଲି ଶୁଣେ ମୁଁ ତମ ଦୁଃଖ ଟଙ୍କା ନେଇଗଲି ଅନ୍ଧରି ଜାଣି ହୋଟେଲ ବିକ୍ରି କଥା କଥା କହିଲି ଅଥଚ ତମେ ମୋ ଜୀବନ ବଞ୍ଚିବା ପାଇଁ ଏମିତି ବିକଳ ହେଉଥିଲ ଯେ ସତ ଯେମିତି ଗୋଟେ ମା ତା ପୁଅ ପାଇଁ ବିକଳ ହୁଏ ମୋ ମୁଣ୍ଡ ରକ୍ତ ଭାସି ନାହିଁ ଦେଖିପାରୁନଥିଲେ ବି ପକ୍ଷୀ ବାନ୍ଧିବା ପାଇଁ ନିଜ ପିନ୍ଧା ଶାଢ଼ୀଟାକୁ ଚିରିଗଲ ବାବୁ ପଡ଼ିଲେ ମଣିଷ ଭିକ ମାଗେ ଆପଣ ଯଦି ସେମିତି ଗୋଟେ ପରିସ୍ଥିତିରେ ପଡ଼ିନଥାନ୍ତେ ଭିକାରୀରୁ ଭିକ ଥାଳିରେ କ'ଣ ଛଡ଼େଇଥାନ୍ତେ ମୁଁ ବୁଝିପାରୁଛି ବାବୁ ଆପଣଙ୍କର ନିହାତି ପଇସା ଦରକାର ପରିସ୍ଥିତି ଦାୟିତ୍ୱ ମୋ ଦାୟିତ୍ୱ ବୋଧ ମୋତେ ଏମିତି କରିବା ପାଇଁ ବାଧ୍ୟ କରିଛି ଆଜି ଯାହା ସବୁ ମୁଁ କରୁଛି କେବଳ ମୋ ବାପାଙ୍କ ପାଇଁ କରୁଛି ବାବୁ ତାକୁ କିଛି ଦିନ ବଞ୍ଚାଇ ରଖିବା ପାଇଁ କରୁଛି ତମକୁ କ୍ଷମା କରିବା ହଁ ବାବୁ କାହିଁକି ଆପଣ ମୋତେ ବାରମ୍ବାର କ୍ଷମା ମାଗୁଛନ୍ତି କହୁଛି ନବାକୁ କହୁଥିଲେ ପରା ଚାଲୁଛି ମୁଁ ଆପଣଙ୍କ ସାଙ୍ଗରେ ଚାଲିଛି ମୋତେ ଆପଣଙ୍କ ହାତ ଧରୁଛି ବାବୁ ମୋତେ ଏତିକି ଦୟ କରୁଛୁ ଏତିକି ସାହାଯ୍ୟ କରୁଛୁ ବାବୁ ତାହେଲେ ଅଧୁନିକା ନ ଖାଇ ନପି ମରିଥିବ ତାହେଲେ ତୁମେ ସାହା ଭରସା କେହି ନାହାନ୍ତି ବାବୁ ସେ ବାବୁ କୁଆଡ଼େ ଗଲେ ଯେ ଏବେ ତମ ପାଖରେ ଥିଲି ଚାଲିଗଲେ ଚାଲିଗଲେ କୁଆଡ଼େ ଚାଲିଗଲେ ଆପଣ ଚେଷ୍ଟାକୁ ନେଇ ପଡ଼ିଥିବା ପରେ ଭୟରେ ସେ ଜାଗା ଛାଡ଼ି ଚାଲିଗଲେ ମୋତେ ଡାକିଲେ କିନ୍ତୁ ତମେ ଗଲନି କେମିତି ଆପଣ କେମିତି ଅବସ୍ଥାରେ ଛାଡ଼ିକି କେମିତି ଚାଲି ଯାଇଥାନ୍ତି କହିଲେ ଆଚ୍ଛା ଗୋଟେ କଥା କେମିତି ରଖିବ ତମେ ମୋ ସାଙ୍ଗରେ ଯିବ ନଈରେ ବୁଡ଼ି ମରିବା ଅପେକ୍ଷା କୁମ୍ଭୀର ପେଟରେ ଯଦି ନିଶ୍ୱାସ ମାରିବାକୁ ଜାଗା ଅଛି
କୁମ୍ଭୀର କୁ ଭୟ କରି ଲାଭ କର ବାବୁ ଚାଲନ୍ତୁ ନେଇ ଚାଲନ୍ତୁ ମୋତେ ଭାବିଲେ କି ମୋ ଜନ୍ମ ବେଶୀ ଆଉ ପାଖକୁ ନେଇଥିଲା ନା ମୁଁ ତମକୁ ହୋଟେଲ ବିକ୍ରି କରିଦେବା କଥା କହୁନି ମୁଁ ତମକୁ ଆମ ଘରକୁ ନେଇଯିବା କଥା କହୁଛି ତମେ ଆମରି ଘରେ ରହିବ ମୋ ସାନ ଭଉଣୀ ଚୁଲି ପରି ଆଉ ଗୋଟେ ଭଉଣୀ ରହିବ କଣ ଯିବ ମୋ ସାଙ୍ଗରେ କଣ ଆମରି ଘରେ ରହିବ ଶାଗ ପଖାଳ ଯାହା ମିଳିବ ଖାଇବ କିଛି ନ ମିଳିବ ଉପାସଟା ପଡିବ ଆଉ ଯୋଉ ତମ ବନ୍ଧୁ ମୋ ସହିତ ଖାଇଯିବେ ତମକୁ ନେଇ ତାଙ୍କ ପାଖକୁ ଛାଡ଼ିଦେବେ ବାବୁ ଆଚ୍ଛା ଆଉ ଗୋଟେ କଥା ପଚାରିବି ତମକୁ ଦେଖିଲି ଲାଗୁଛି ତମେ ବହୁତ ବଡ଼ ଲୋକ ଘରେ ଝିଅ ହେଇଥିଲେ ବେଶୀ ଶାଖ ବି ପଡ଼ିଥିଲେ ହେଲେ ଏମିତି ବୁଲି ବୁଲି ଭିକ୍ଷ ନେବ କହୁଛନ୍ତି କୋଉ ଘରରେ ଝିଅ ମୁଁ ଜାଣିନି ବାବୁ ଆଶ୍ରମରେ ଥିଲାବେଳେ ଶୁଣୁଛି ମୋ ବାପା ମା ମୋତେ କୋଉ ମନ୍ଦିରରେ ଛାଡ଼ି ଦେଇ ଚାଲି ଚାଲିଥିଲେ 20 ବର୍ଷ ମୁଁ ଆଶ୍ରମରେ ବଢ଼ିଲି ଭଲ ପାଠ ପଢ଼ିଥିଲି ବୋଲି ମୋତେ ସମସ୍ତେ ଭଲ ପାଉଥିଲେ ଅଭିବି ସେଇ ଆଶ୍ରମରେ ରହୁଥିଲେ ମୋ ପାଠ ପଢ଼ା ଦେଖି ମୋତେ ସବୁବେଳେ କହୁଥିଲେ ଏ ନମିତା ତୁ ଭଲ ପଢ଼ୁଛୁ ତୋର ହାଇଟ୍ ଅଛି ତୁ ନିଶ୍ଚୟ ଦିନେ ପୋଲିସ ଅଫିସର ହବୁ ତା କଥା ରଖିବା ପାଇଁ ମୁଁ ଖୁବ ପରିଶ୍ରମ କଲି ଆଜିର ଅନ୍ଧାର କାଲିକି ଆଲୋକ ନ ଦେବ ବୋଲି ବାବୁ ବାବୁ ନୁହଁ ତୁମ ଜୀବନ ବଞ୍ଚିଛି ଆଜି ତୁ ତୁମ ଭଉଣୀ ମୁଁ ତ ଭାଇ ଡାକ ନମିତା ମୋତେ ଭାଇ ବୋଲି ମୁଁ ମାନେ ଡାକ ନମିତା